ଗୋଟେ କଇଁଛର ଜୀବନ ଆବଶ୍ୟକତା ଠାରୁ ଅଧିକା ଗପୁଥିବାରୁ କିପରି ଗଲା, ଆଜିର ଏଇ ଗପରେ ଆମେ ଆଲୋଚନା କରିବା। ଗପୁଡ଼ି କଇଁଛ। ଗୋଟିଏ ପୋଖରୀରେ ଅନେକ ମାଛ, ବେଙ୍ଗ, କଇଁଛ ରହୁଥିଲେ। ସେହି ପୋଖରୀରେ ରହୁଥିବା ଗୋଟିଏ କଇଁଛ ସହିତ ଦୁଇଟି ବଗର ବନ୍ଧୁତା ଥିଲା। କଇଁଛଟି ଭାରି ଗପୁଡ଼ି ଥିଲା। ବହୁଦିନ ବର୍ଷା ନ ହେବାରୁ ପୋଖରୀର ପାଣି ଶୁଖିଗଲା। ଲୋକେମାନେ ସେ ପୋଖରୀରୁ ମାଛ ଓ କଙ୍କଡ଼ା ଧରିବାକୁ ଆସିଲେ। ଏକଥା ଦେଖି କଇଁଛ ଡରିଗଲା। କିନ୍ତୁ ବଗ ଦୁଇଜଣ ତାକୁ ସାହସ ଦେଇ କହିଲେ, ସାଙ୍ଗ, ଆଦୌ ଡର ନାହିଁ। ଆମେ ତୁମକୁ ପାଖରେ ଥିବା ବଡ଼ ପୋଖରୀକୁ ନେଇଯିବୁ। ବଗ ଦୁଇଟି ଗୋଟିଏ ବାଡ଼ିର ମଝିକୁ କଇଁଛକୁ କାମୁଡ଼ି ଧରି ରହିବାକୁ କହିଲେ ଓ ନିଜେ ବାଡ଼ିର ଦୁଇପଟ କାମୁଡ଼ି ଧରି ଉଡ଼ିଗଲେ। କଇଁଛ ଆକାଶରେ ଉଡ଼ିଥିବାର ଦେଖି ପିଲାମାନେ ହସିଲେ। ଗପୁଡ଼ି କଇଁଛ ସେମାନଙ୍କୁ ହସିବାର ଦେଖି ରାଗିଗଲା ଓ କହିଲା, ବଗୁଲିଆ ଟୋକା, ମୋତେ ଦେଖି ହସୁଛ? ଏତିକି କହିଛି କି ନାହିଁ, କଇଁଛ ଦୁମ୍ କରି ତଳେ ଖସି ପଡ଼ିଲା ଏବଂ ପିଲାମାନେ ତାକୁ ନେଇ ରାନ୍ଧି ଖାଇଦେଲେ। ଦେଖିଲ କେମିତି କ'ଣ ଅଧିକା ଗପୁଥିବାରୁ କଇଁଛଟିର ଜୀବନ ଗଲା। ତେଣୁକରି ଆବଶ୍ୟକତା ଯେତିକି ତୁମେ ସେତିକି କଥାବାର୍ତ୍ତା କରିବ, ଆବଶ୍ୟକତା ଠାରୁ ଅଧିକା କଥାବାର୍ତ୍ତା କରିବ ନାହିଁ, ଗପିବ ନାହିଁ।